ସ୍ୱାଗତ କରୁଛି ଆଚିପୁର ୟୁଟ୍ୟୁବ ଚ୍ୟାନେଲକୁ। ଆମେ ମାନେ ଅଲରେଡ଼ି ଆଲୋଚନା କରିଥିଲେ ଓଡ଼ିଶା ସିଜିଏଲ୍ ବାବଦରେ, ଯାହାକି ଆପଣଙ୍କ ନୋଟିଫିକେସନ୍ ଆସିସାରିଛି ଏବଂ ଡେଟ୍ ଆପଣଙ୍କର ଡିସେମ୍ବର ମାସ 10 ତାରିଖ ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ଆଜି ଆମେ ଯେଉଁ ଆଲୋଚନା କରିବା ତାହା ଆପଣଙ୍କର ରହିବ ଯେ ସବଜେକ୍ଟ ଆନାଲିସିସ୍ କରିବା, ଆପଣଙ୍କର ସିଲାବସ୍ ଆନାଲିସିସ୍ କରିବା ଏବଂ କେଉଁ ବହି ଆପଣ ଫଲୋ କରିବେ ଏବଂ କେଉଁ ବହି ଆପଣ ତା ପଢ଼ିବା ଦରକାର ଆପଣଙ୍କର ଏ ଏକ୍ଜାମିନେସନ୍ କ୍ରାକ୍ କରିବା ପାଇଁ। 900 ସମଥିଙ୍ଗ ପୋଷ୍ଟ ଯେଉଁ ବାହାରିଛି, ପୋଷ୍ଟ ଯେଉଁ ଆସିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଆରମ୍ଭ ହୋଇସାରିଛି, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଲୋଚନା କରିବା ଆଜିର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏବଂ କମ୍ପ୍ଲିଟ୍ ସିଲାବସ୍ ଉପରେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆମର ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କଥା ଆମେ ଯେଉଁ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଏକ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମିନେସନ୍ ଏ ପ୍ୟାଟର୍ନ ଆପଣଙ୍କର OWC ଦେଇଥାଏ। ଯେହେତୁ ଆପଣଙ୍କର ଏଥିରେ ଆପଣଙ୍କର କ'ଣ ରହୁଛି ନା, ଗ୍ରୁପ୍ ବି ରହୁଛି ଏବଂ ଗ୍ରୁପ୍ ସି ମଧ୍ୟ ରହୁଛି। ଓକେ, ସେଥିପାଇଁ ଆପଣଙ୍କର ପ୍ରିଲିମିନାରି ଏକ୍ଜାମିନେସନ୍ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣଙ୍କର ରହିବ, ଯାହାକି ଆପଣଙ୍କର 150 ମାର୍କ ରହିବ। ଓକେ, 150 ମାର୍କ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଯେଉଁ ପୋଷ୍ଟ ଅନୁଯାୟୀ ଆପଣଙ୍କର ସେଇ ମଲ୍ଟିପୁଲ ଅନୁଯାୟୀ ଆପଣଙ୍କର ନିଆଯିବ ସେକେଣ୍ଡ ଟେଷ୍ଟ କରିବା ପାଇଁ, Stage 2କୁ ଆପଣ ପ୍ରମୋଟ ହେବେ। ଓକେ, ଏ ଯେଉଁ 150 ମାର୍କ ହବ, ଆପଣଙ୍କର 150 ମିନିଟ୍ ରହିବ ଏବଂ କେଉଁ କେଉଁ ଟପିକ ଉପରେ ଆପଣଙ୍କର 150 ମାର୍କ ଆସିବ ତା ଆପଣଙ୍କୁ ମୁଁ ପରବର୍ତ୍ତୀ ଅବସ୍ଥାରେ କହିଦେବି ଯେତେବେଳେ ସେଇ ଟପିକ ଉପରକୁ ମୁଁ ଯିବି। Stage 2ରେ ଆପଣ କ'ଣ ହବ ନା, Stage 2ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ହବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, 2ଟି ପେପର ଆପଣଙ୍କର ରହିବ, ମେନ୍ ରିଟିନ୍ ଏକ୍ଜାମିନେସନ୍ କରିବେ ଏବଂ ତାହା ଆପଣଙ୍କର 200 ମାର୍କର ରହିବ। ଓକେ, ଯେଉଁଟାକି ଆପଣ ପେନ୍ ଆଣ୍ଡ ପେପର ଦେବେ, ଅର୍ଥାତ୍ ଆପଣଙ୍କୁ ରିଟିନ୍ କରିବା ପାଇଁ ପଡ଼ିବ। ଓକେ, ତାର ସିଲାବସ୍ ମଧ୍ୟ ଆପଣଙ୍କୁ ମୁଁ ଲେଟର୍ ଆଲୋଚନା କରିଦେବି। ଯେଉଁ Paper 1 ଆପଣଙ୍କର ରହିବ, ଯେଉଁଟାକି ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ ରହିବ, ଏବଂ Paper 2 ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମିନେସନ୍ କଥା ଆପଣଙ୍କୁ କୁହାଯାଉଛି, ନା କି ଆପଣଙ୍କୁ ପ୍ରିଲିମିନାରି କୁହାଯାଉଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ 2ଟି ପେପର ରହିବ, ଗୋଟେ ଆପଣଙ୍କର ଲାଙ୍ଗୁଏଜ୍ ପେପର ରହିବ, ଯେଉଁଟାକି ଆପଣ କଣ୍ଟେଣ୍ଟ କରିବ 100 ମାର୍କ, ଏବଂ Paper 2 ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ, ଯେଉଁଟାକି ଆପଣ କଣ୍ଟେଣ୍ଟ କରିବ 100 ମାର୍କ। ଓକେ, ଏବଂ ଯେଉଁ ମୋଷ୍ଟ ଅଫ୍ ଦ କ୍ୱେଶ୍ଚନ୍ ଯେଉଁ Paper 1 ଏବଂ 2, ଯେଉଁଟାକି ଅବଜେକ୍ଟିଭ ଟାଇପ୍ ହବ ଏଣ୍ଡ ସର୍ଟ ଆନ୍ସର୍ ଟାଇପ୍ ହବ। ଓକେ, ଦେଖନ୍ତୁ ଏଥିରେ ଗୋଟେ ନୂଆ ପ୍ୟାଟର୍ନ ଆପଣମାନଙ୍କ ପାଇଁ ଆସିସାରିଛି ସିଜିଏଲ୍ ପାଇଁ। ଏଟା ଆପଣଙ୍କର ଏଠି ଅବଜେକ୍ଟିଭ ଟାଇପ୍, ଅର୍ଥାତ୍ ଆପଣଙ୍କୁ ଏମିତି ବି ଆସିପାରେ 1 ସେଣ୍ଟେନ୍ସରେ ଆନ୍ସର୍ ଆସିପାରେ, ଓକେ 2-3 ସେଣ୍ଟେନ୍ସରେ ଆପଣଙ୍କର ଆନ୍ସର୍ ଆସିପାରେ, କିମ୍ବା ଆପଣଙ୍କୁ ଏମିତିକି 1 ମାର୍କର ଆନ୍ସର୍ ଆସିପାରେ। ଆପଣ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲେ ସେତେବେଳେ ଆପଣଙ୍କୁ ବିଭିନ୍ନ ଟାଇପ୍ର ଆସେ, ବେଳେବେଳେ ଆପଣଙ୍କୁ ଆସେ ମ୍ୟାଚିଂ କରିବା ପାଇଁ, ବେଳେବେଳେ ଆପଣଙ୍କର ଆସେ ମଲ୍ଟିପୁଲ୍ ଚଏସ୍ ଆସିପାରେ। ଓକେ, ବେଳେବେଳେ ଆପଣଙ୍କୁ ଡେଫିନେସନ୍ ଲେଖିବା ପାଇଁ ଆସେ, ସେହିଭଳି କ୍ୱେଶ୍ଚନ୍ ଏଠି ଆପଣଙ୍କୁ ଏରାଇଛ। ଓକେ, ଏବଂ ଏଠି ଆପଣଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ଶାଲ୍ ବି ହେଲ୍ଡ ଓନ୍ଲି ଫର୍ ଦ ପୋଷ୍ଟ ଅଫ୍ ଅଡିଟର୍। ଯେଉଁ ଅଡିଟର୍ ପୋଷ୍ଟ ଆପଣଙ୍କର ରହିଛି ସେଥିପାଇଁ କେବଳ ମ୍ୟାଥମେଟିକ୍ସ ହବ ଏବଂ ତା ପାଇଁ ମଧ୍ୟ ଆପଣଙ୍କୁ ସିଲାବସ୍ ମୁଁ କହିଦେବି। ଓକେ, ଯଦି ଆପଣ Stage 1 କ୍ୱାଲିଫାଇ କରୁଛନ୍ତି, Stage 2କୁ ବି କ୍ୱାଲିଫାଇ କରୁଛନ୍ତି, ଆପଣ ଆସିଯିବେ କେଉଁଠିକି ନା ଆପଣଙ୍କର ସ୍କିଲ୍ ଟେଷ୍ଟ କରିବା ପାଇଁ। ଓକେ, କମ୍ପ୍ୟୁଟର ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ହବ। ସ୍କିଲ୍ ଟେଷ୍ଟ କେଉଁ କେଉଁ ପୋଷ୍ଟ ଗୁଡ଼ିକ ହବ, ସବୁ ପୋଷ୍ଟ କଥା କୁହାଯାଉନି, ଯେମିତି ଆପଣ ଅଡିଟର ଅଛନ୍ତି, କିମ୍ବା ଇନ୍ସପେକ୍ଟର ଅଛନ୍ତି, କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର କ୍ଲର୍କ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କ ପାଇଁ କ'ଣ ରହିବ ନା, ସ୍କିଲ୍ ଟେଷ୍ଟ ରହିବ। ଓକେ, ତାପରେ ଆମେ ଯିବା ଆମର ସିଲାବସ୍ ଉପରକୁ, ଆମେ ଡାଇରେକ୍ଟ ଯିବା ସିଲାବସ୍ ଯିବା ଉପରକୁ। ଆପଣଙ୍କୁ ଆଉ ଗୋଟେ କଥା ମୁଁ ଏଠି ଆଲୋଚନା କରେଇ ଦେଉଛି, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍। ଓକେ, ସିଲେକ୍ସନ୍ ପ୍ରୋସେସ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ନିହାତି ଭାବରେ। ଦେଖନ୍ତୁ, ଯେତେବେଳେ ଆପଣ Stage 1 ଏବଂ ଆପଣଙ୍କର 2 କ୍ଲିଅର୍ କରୁଛନ୍ତି, ବା 1 କ୍ଲିଅର୍ କଲା ପରେ ଆପଣଙ୍କର ତାର ଗୋଟେ ମଲ୍ଟିପୁଲ୍ ଅଛି, ବା ଏଇ ଏତିକି ପିଲାଙ୍କୁ ହିଁ ସେକେଣ୍ଡ ଷ୍ଟେଜ୍କୁ ଆପଣଙ୍କର ନେଇଥାଏ। ଓକେ, ଏବଂ ତାପରେ ଆପଣଙ୍କର 2-1 ହେବା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ନାହିଁ, 2 ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏଟାସ୍ରା ଏଟାସ୍ରା କାର୍ଯ୍ୟ ଆପଣଙ୍କର ହେଇଯିବ, ଏବଂ ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟକୁ ଆପଣ ବା ନେକ୍ସଟ ଷ୍ଟେଜ୍କୁ ଆପଣ କ'ଣ ହେବେ ନା, ଆପଣ ପ୍ରମୋସନ୍ ହେବେ। ଓକେ, ଏଠି ଡିଟେଲ୍ସ ଲେଖାଯାଇଛି, ମୁଁ ଅଲରେଡ଼ି ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଆଚିଭର୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯଦି ଆପଣ ଟେଲିଗ୍ରାମକୁ ଯାଉଛନ୍ତି ସର୍ଚ୍ଚ କରିପାରିବେ ଆଚିଭର୍ ୱି ମେଡ୍ ଫର୍ ୟୁ, ୱି ମେଡ୍ ଫର୍ ୟୁ, ଡାଇରେକ୍ଟ ସର୍ଚ୍ଚ କରିବେ, କୌଣସି ଫେସ୍ ଦେବେନି, ତା ପୂର୍ବରୁ ଆଚିଭର୍ ଲେଖିବେ, ସର୍ଚ୍ଚ କରି ଆପଣ ଯଦି ସର୍ଚ୍ଚ କରିବେ ଆମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ, କିମ୍ବା ଆପଣ ଡେସ୍କ୍ରିପସନ୍ ଫଲୋ କରିପାରିବେ, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ କରିଦେବେ। ଓକେ, ଏବଂ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ରହିଲା, ତାପରେ ଆପଣଙ୍କୁ ମୁଁ ନେକ୍ସଟ ସି ଦେଖାଉଛି, ଯେଉଁଟାକି ଆପଣଙ୍କର ସିଲାବସ୍ ରିଲେଟେଡ୍। ଓକେ, ସିଲାବସ୍ ରିଲେଟେଡ୍ ଆମେ ଡାଇରେକ୍ଟ ପଳେଇବା ସେଠିକି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ। ଏଇଠି ଆପଣଙ୍କର ଆନେକ୍ସଟ ସି ରହିଛି, ଦେଖନ୍ତୁ ଦ ଡିଟେଲ୍ ସିଲାବସ୍ ଅଫ୍ ଦ ଏକ୍ଜାମିନେସନ୍ ରହିଛି, ଯେମିତିକି ଆପଣଙ୍କର ପ୍ରିଲିମିନାରି ଏକ୍ଜାମିନେସନ୍ ରହିଛି, ତାହା ଆପଣଙ୍କର 10th Standard ରହିବ, ମନେ ରଖିବେ 10th Standard ରହିବ, ଏବଂ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ମ୍ୟାଥମେଟିକ୍ସ ଉପରେ ଆସିବ ତାହା ବି 10th Standard, ଲଜିକାଲ ରିଜନିଂ ଜେନେରାଲ ମେଣ୍ଟାଲ ଏବିଲିଟି ମଧ୍ୟ ରହିବ। ଓକେ, ତାହା ବି ସରି, ତାପରେ ଏଠି ଆପଣ ଦେଖନ୍ତୁ
ଯେ ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ ଆପଣଙ୍କର ଏଠି ଦିଆଇ ଦିଆଗଲା, ତାପରେ ଆପଣଙ୍କର କରେଣ୍ଟ ଇଭେଣ୍ଟ ରହିବ, ଓକେ, ଯାହାକି ଆପଣଙ୍କର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଏବଂ ନ୍ୟାସନାଲ ଇମ୍ପୋର୍ଟାନ୍ସକୁ ମ୍ୟାଚିଂ କରୁଥିବ। କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ଆପଣଙ୍କୁ ରହିବ, ଯୋଉଥିରେ ସେଥିରେ ବି ମଧ୍ୟ ଆପଣଙ୍କର ଏକ୍ଜାମିନେସନରେ ପ୍ରଶ୍ନ ଆସିବ। ଇଏ ଆପଣଙ୍କର ପ୍ରିଲିମିନାରି ପାଇଁ ଡୁଟାଲି ଉପରେ ଆପଣଙ୍କୁ ଦେଇଦେଲା, ତାର ଡିଟେଲ୍ସ ମଧ୍ୟ ଆମେ ପରେ ଆଲୋଚନା କରିବା। ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯୋଉ ହେବ ଆପଣଙ୍କର, ପେପର୍ ୱାନ୍ ଆପଣ ଦେଖିପାରୁଥିବେ, ପେପର୍ ୱାନ୍ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ରହିବ, ଓକେ, ଓଡ଼ିଆ ଏବଂ ଇଂଲିଶ ରହିବ। ଏବଂ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିବ ଯାହାକି 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିବ ଯେ +2 ଷ୍ଟାଣ୍ଡାର୍ଡ଼ର, ପ୍ରିସିଜ୍ ରାଇଟିଂ, ରାଇଟିଂ ଆପଣ ଲେଖିବେ, ଏସା ଆସିପାରେ, ଆପ୍ଲିକେସନ୍ ଆସିପାରେ, ଓକେ, ଓଡ଼ିଆ ଏବଂ ଇଂଲିଶରେ ଆପଣଙ୍କର ରହିବ। ଭୋକାବୁଲାରୀ ଏବଂ ୟୁସେଜ୍ ଆପଣଙ୍କର ଯେଉଁଟା ଓଡ଼ିଆ ଇଂଲିଶ ଗ୍ରାମାର ଉପରୁ ରହିବ। ଟ୍ରାନ୍ସଲେସନ୍ ଆପଣ ଶିଖିବେ ଇଂଲିଶ ଟୁ ଓଡ଼ିଆ କରିବେ, ଏବଂ ଭାଇସ୍ ଭର୍ସା ମିନ୍ସ ଓଡ଼ିଆ ଟୁ ଇଂଲିଶ ବି ହେଇପାରେ, ଓକେ। ସେଟ୍ ଆପଣ ରହିବ ପେପର୍ ୱାନ୍ ଉପରେ, ଯେଉଁଟାକି ଆପଣଙ୍କର କଣ୍ଟେଣ୍ଟ କରିବ 100 ମାର୍କ, ଯେଉଁଟାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍। ପେପର୍ ଟୁ ଯଦି ଆମେ କହିବା, ପେପର୍ ଟୁରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଏବଂ ୱାର୍ଲଡ ଜିଓଗ୍ରାଫି, ହିଷ୍ଟ୍ରି ଅଫ୍ ଇଣ୍ଡିଆ, ହିଷ୍ଟ୍ରି ଅଫ୍ ଓଡ଼ିଶା, ଜେନେରାଲ ଇସ୍ୟୁଜ୍ ଅଫ୍ ଏନ୍ଭାରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଏବଂ +2 ଷ୍ଟାଣ୍ଡାର୍ଡ, ଏଗୁଡ଼ା ସବୁ ରହିବ। ଓକେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ, ଯେଉଁଟା କୋର୍ସ ଗୁଡ଼ିକ ମୁଁ ଅଲରେଡି କହିସାରିଛି, ଯେମିତିକି ଆପଣଙ୍କର ୱିଣ୍ଡୋଜ୍ ଉପରେ, ଅଫିସ୍ ସଫ୍ଟୱେୟାର ଉପରେ, ଡାଟାବେସ୍, MS-SS ଉପରେ, ପ୍ରେଜେଣ୍ଟେସନ୍ ଉପରେ ଯେଉଁଟାକି ପାୱାର ପଏଣ୍ଟ, ଆପଣ ଏକ୍ସେଲ୍ ଉପରେ, ୱାର୍ଡ ଉପରେ ଆପଣଙ୍କର କୋଶ୍ଚିନ୍ ରହିବ। ଏବଂ ଯେଉଁମାନେ ମ୍ୟାଥମେଟିକ୍ସ ଯେଉଁଟା ରହୁଛି, ଯେଉଁଟାକି ଅଡିଟର ମାନଙ୍କ ପାଇଁ ରହୁଛି, ସେମାନଙ୍କ ପାଇଁ ମଧ୍ୟ ରହିବ, ଯେମିତିକି ଆରିଥମେଟିକ୍, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ମେନ୍ସୁରେସନ୍ ଏବଂ ସେକେଣ୍ଡାରୀ ସ୍କୁଲ ଲେବଲ ଆପଣଙ୍କର ଟପିକ୍ ସବୁ ଗୁଡ଼ିକ ରହିବ। ଏହା ହିଁ ରହିଥିଲା ଆପଣଙ୍କର ଫୁଲ୍ ଡିଟେଲ୍ସ ଏବଂ ଫୁଲ୍ ସିଲାବସ୍। ଆପଣ ଯେତେବେଳେ ପ୍ରିଲିମିନାରୀ ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ 10th ଷ୍ଟାଣ୍ଡାର୍ଡ ଆପଣଙ୍କର ଆରିଥମେଟିକ୍ ଜାଣିବା ଦରକାର, ଡାଟା ଇଣ୍ଟରପ୍ରିଟେସନ୍ ଜାଣିବା ଦରକାର, ଯେମିତିକି ଆପଣଙ୍କର ଚାର୍ଟ, ଗ୍ରାଫ, ଟେବୁଲ, ଡାଟା ସଫିସିଏନ୍ସି, ଯେଉଁଟାକି ରିଜନିଂ ଏବଂ ଆପଣଙ୍କର ମେଥଡିକ୍ସ, ବହୁତ ଆପଣଙ୍କର ଏଠି କେରି କରିବ ଡାଟା ଇଣ୍ଟରପ୍ରିଟେସନ୍। ଏବଂ ଲଜିକାଲ ରିଜନିଂ ଏବଂ ଆନାଲିଟିକାଲ ଏବିଲିଟି ଆପଣଙ୍କ ପାଖରେ ରହିବା ଦରକାର, ଜେନେରାଲ ମେଣ୍ଟାଲ ଏବିଲିଟି ମଧ୍ୟ ଆପଣଙ୍କର ରହିବା ଦରକାର, ତା ପାଇଁ ଆପଣ ପ୍ରିପେୟାର ହେବା ଦରକାର। ଏବଂ ଆପଣଙ୍କର କରେଣ୍ଟ ଆଫେୟାର ବାବଦରେ, କରେଣ୍ଟ ଇଭେଣ୍ଟସ୍ ଏବଂ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ତାପରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ରହିଛି। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତଭାବେ ଭିଡ଼ିଓଟି ଆପଣ ସେୟାର କରିବେ, ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ନିଶ୍ଚିତଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମର ଯେଉଁ ସିଜିଏଲ୍ ରହିଛି, ସିଜିଏଲ୍ ପାଇଁ ଆମର ପ୍ରିପାରେସନ୍ ଅଲରେଡି କଣ୍ଟିନ୍ୟୁ ରହିବ, ଏବଂ ଆପଣଙ୍କୁ ଆଶା କରିବି ଫୁଲ୍ ଟୁ ଫୁଲ୍ ମିନ୍ସ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଆପଣଙ୍କୁ ଦେଇପାରିବି ଏବଂ ପ୍ରପର୍ ପ୍ରିପାରେସନ୍ କରିପାରିବି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ହାଭ୍ ଏ ନାଇସ୍ ଡେ।